ଦାସକୁ ବହିଷ୍କାର କରାଯାଇଛି, ତଦନ୍ତ ପରିଶୋଧନ କରାଯାଇଛି ଏବଂ ଯେଉଁ ମିଥ୍ୟା ଆକ୍ରୋଶମୂଳକ ଛାତ୍ର କଂଗ୍ରେସର କର୍ମକର୍ତ୍ତା ଉପରେ କେସ୍ କରାଯାଇଛି, କେସ୍କୁ ପ୍ରତ୍ୟାହାର ନ କଲେ ଜୋରଦାର ଆନ୍ଦୋଳନ କରିବା ଛାତ୍ର କଂଗ୍ରେସ ଏବଂ ବିକେ ପାଣ୍ଡେଙ୍କ ଘର ଆଗରେ ଆମର ଅନଶନ କରିବେ। ମୁଁ ଆପଣଙ୍କୁ ବାରମ୍ବାର ଗୋଟେ କଥା କହୁଛି, ପୋଲିସ ସ୍ୱରକୁ ଚପେଇ ଦେବାକୁ ଚେଷ୍ଟା କରୁଛି। ପୋଲିସ ଯେକୌଣସି ଦଫା ଲଗାଉ, 307 ଲଗାଉ କି 302 ଦଫା ଲଗାଉ, କିନ୍ତୁ ଛାତ୍ର କଂଗ୍ରେସ ତା ଆନ୍ଦୋଳନକୁ ବନ୍ଦ କରିବ ନାହିଁ। ଯେଉଁ ଭାବରେ ଅମରତନ୍ତ୍ର ଶାସନ ଚାଲିଛି, ଏକଛତ୍ରବାଦ ଶାସନ ଚାଲିଛି, ହିଟଲର ଶାସନ ଚାଲିଛି, ଏଠି ଛାତ୍ର ମୁପିକିତ ଯୁବକମାନେ ବେକାର, ଏକ ଛତ୍ରବାସ ଶାସନ ଚଳାଇଛନ୍ତି ନବୀନ ବାବୁ। ସେ ଅମଲାତନ୍ତ୍ର ଶାସନ ବିରୋଧରେ ଛାତ୍ର କଂଗ୍ରେସ ଲଢ଼େଇ କରିବ, ଯେକୌଣସି ପରିସ୍ଥିତି ଯିବାକୁ ପଡ଼ିବ ପଛେ, କିନ୍ତୁ ଆନ୍ଦୋଳନ କରିବ ନାହିଁ। ଏବଂ ବିକେ ପାଣ୍ଡିଆନଙ୍କ ଘର ଆଗରେ ଯେ 5 ସଚିବ, ଯେ ମୋ ସରକାର ତାଙ୍କ ଦାୟିତ୍ୱ ନେଇଛନ୍ତି, ଯେ ସ୍ୱଚ୍ଛତା ନିରପେକ୍ଷତାର ଦାୟିତ୍ୱ ନେଇଛନ୍ତି ପ୍ରଶାସନର, ନିଶ୍ଚିତ ତାଙ୍କ ଆଗରେ ତାଙ୍କ ପ୍ରତିବାଦ କରିବେ, ତାଙ୍କର ଧାରଣାରେ ବସିବେ ଛାତ୍ର କଂଗ୍ରେସ। ତାସ୍କୁ ବହିଷ୍କାର କରାଯାଇଛି, ତଦନ୍ତ ପରିଶୋଧନ କରାଯାଇଛି ଏବଂ ଯେଉଁ ମିଥ୍ୟା ଆକ୍ରୋଶମୂଳକ ଛାତ୍ର କଂଗ୍ରେସର କର୍ମକର୍ତ୍ତା ଉପରେ କେସ୍ କରାଯାଇଛି, କେସ୍କୁ ପ୍ରତ୍ୟାହାର ନ କଲେ ଜୋରଦାର ଆନ୍ଦୋଳନ କରିବା ଛାତ୍ର କଂଗ୍ରେସ ଏବଂ ବିକେ ପାଣ୍ଡେଙ୍କ ଘର ଆଗରେ ଆମର ଅନଶନ କରିବେ। ମୁଁ ଆପଣଙ୍କୁ ବାରମ୍ବାର ଗୋଟେ କଥା କହୁଛି, ପୋଲିସ ସ୍ୱରକୁ ଚପେଇ ଦେବାକୁ ଚେଷ୍ଟା କରୁଛି। ପୋଲିସ ଯେକୌଣସି ଦଫା ଲଗାଉ, 307 ଲଗାଉ କି 302 ଦଫା ଲଗାଉ, କିନ୍ତୁ ଛାତ୍ର କଂଗ୍ରେସ ତା ଆନ୍ଦୋଳନକୁ ବନ୍ଦ କରିବ ନାହିଁ। ଯେଉଁ ଭାବରେ ଅମରତନ୍ତ୍ର ଶାସନ ଚାଲିଛି, ଏକଛତ୍ରବାଦ ଶାସନ ଚାଲିଛି, ହିଟଲର ଶାସନ ଚାଲିଛି, ଏଠି ଛାତ୍ର ମୁପିକିତ ଯୁବକମାନେ ବେକାର, ଏକ ଛତ୍ରବାସ ଶାସନ ଚଳାଇଛନ୍ତି ନବୀନ ବାବୁ। ସେ ଅମଲାତନ୍ତ୍ର ଶାସନ ବିରୋଧରେ ଛାତ୍ର କଂଗ୍ରେସ ଲଢ଼େଇ କରିବ, ଯେକୌଣସି ପରିସ୍ଥିତି ଯିବାକୁ ପଡ଼ିବ ପଛେ, କିନ୍ତୁ ଆନ୍ଦୋଳନ କରିବ ନାହିଁ। ଏବଂ ବିକେ ପାଣ୍ଡିଆନଙ୍କ ଘର ଆଗରେ ଯେ 5 ସଚିବ, ଯେ ମୋ ସରକାର ତାଙ୍କ ଦାୟିତ୍ୱ ନେଇଛନ୍ତି, ଯେ ସ୍ୱଚ୍ଛତା ନିରପେକ୍ଷତାର ଦାୟିତ୍ୱ ନେଇଛନ୍ତି ପ୍ରଶାସନର, ନିଶ୍ଚିତ ତାଙ୍କ ଆଗରେ ତାଙ୍କ ପ୍ରତିବାଦ କରିବେ, ତାଙ୍କର ଧାରଣାରେ ବସିବେ ଛାତ୍ର କଂଗ୍ରେସ।